ସେଦିନ ମୁଁ କଲେଜ ପାଖ ଚା ଦୋକାନରେ ଚା ପିଉଥିଲି। ଦେଖିଲି ଆଗ ବସ୍ ଷ୍ଟପ୍ରେ ମନିକା ଏକା ଠିଆ ହୋଇଛି। ମନିକା ଦେଖିବାକୁ ଏତେ ସୁନ୍ଦର, ପ୍ରଥମ ଦେଖାରେ ହିଁ ମୁଁ ତାକୁ ମନେ ମନେ ଭଲ ପାଇଯାଇଥିଲି। ହଠାତ୍ ହାତରୁ ଚା ଗ୍ଲାସଟା ଖସିଗଲା। କାଚ ଭାଙ୍ଗିବା ଶବ୍ଦ ଶୁଣି ମନିକା ମୋ ଆଡ଼କୁ ଚାହିଁଲା। ଚା ଦୋକାନୀକୁ ଚା ଆଉ ଗ୍ଲାସର ପଇସା ଦେଇ ଦେଖିଲି ମନିକା ଆଉ ସେଠି ନାହିଁ। ସେଦିନ ଘରକୁ ଯାଇ ରାତି ସାରା ମନିକାକୁ ମନେ ପକାଇଲି। ପରଦିନ ପୁଣି ସେଇ ଚା ଦୋକାନରେ ବସିଥାଏ, ମନିକା ସେ ବସ୍ ଷ୍ଟପ୍କୁ ଆସିଲା। ଏମିତି କେତେ ଦିନ ଚାଲିଲା, କିନ୍ତୁ ମୁଁ କେବେ ବି ମନିକାକୁ ମୋ ମନ କଥା କହିପାରିଲିନି ଯେ ମୁଁ ତାକୁ ଭଲ ପାଏ। ଆଜିକୁ 8 ବର୍ଷ ବିତିଗଲା। ଏବେ ମୁଁ ଗୋଟେ ସ୍କୁଲରେ ପ୍ରିନ୍ସିପାଲ ଅଛି। ହଠାତ୍ ଦିନେ ମନିକାକୁ ଆମ ସ୍କୁଲରେ ଦେଖିଲି। ସାଥିରେ ଥିଲା ଗୋଟେ କୁନି ଝିଅ, ତା ଆଡମିସନ ପାଇଁ ଆସିଥିଲା। ପାଖକୁ ଯିବା ପୂର୍ବରୁ ମନିକା ମୋ ପାଖକୁ ଆସି କହିଲା, ମୁଁ ଅଯଥାରେ ସବୁଦିନ ସେ ବସ୍ ଷ୍ଟପ୍ରେ ଠିଆ ହୋଇ ରହୁଥିଲି, ଏହା ଭାବି ଯେ କେବେ ତୁମେ ତମ ମନ କଥା କହିବ। ସେଦିନ ଚା ଗ୍ଲାସ ଭାଙ୍ଗିବା ସହ ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଥିଲି। ଏତିକି କହି ମନିକା ସେଠୁ ଚାଲିଗଲା।